हेलो फ्रेंड्स, दिस इज रमाकांत एंड वेलकम टू आरके ट्यूटोरियल। तो सांग माने आशा करछे भलो थिबो। आज क्लास रे हम डिस्कशन करबा को जाउछे क्लास नंबर 6 पॉलिटिकल साइंस। तो सांग माने पूर्व क्लास रे हम डिस्कशन करथिले राजनीति सिद्धांत प्रकृतिर फर्स्ट पॉइंट, राजनीति सिद्धांत अनासक्त ओ निरपेक्ष। तो सांग माने पॉइंट हम संपूर्ण रूप डिस्कशन कर सारिछे। वर्तमान सांग माने 2, 3, 4 जो तीनो पॉइंट अछि सांग माने एमिति कहि पारिबि राजनीति सिद्धांत प्रकृतिर तुमको क्वेश्चन देखा मिल अति इम्पोर्टेंट ध्यानपूर्वक सांग नोट को प्रिपेयर कर और नोट तुमको सांग मैंने क्लास एंड होगापर चैप्टर एंड होगापर तुमको प्रोवाइड करदेवि। देखा सांग मैंने राजनीति सिद्धांत राजनीति विज्ञान एक मंच पाठ, यार अर्थ कौन विचार विमर्श करवा एक्सप्लेन करवा। सांग तुम चाहिए मोर सेकेंड चैनल सब्सक्राइब कर ओनली इंग्लीश लांगुएज को स्ट्रंग करने जो थे एडवांस ग्रामर बेसिक फंडामेंटल सहित एकेडमिक सेक्शन में क्लास करा जाउछ। तो सांग माने जो कथा मैं कहली कि तुमने नोट मिलिबो, तो सांग माने मु रिक्वेस्ट करी जो तुमने निजे निजर नोट प्रिपेयर करो ताहले बेटर भाव तुमको अंडरस्टैंडिंग मिल पार। अदरवाइज नोट मुझे प्रोवाइड करदेवि किंतु मु भाबे जे तुमको निजे नोट निजे करिबो ताहले तुमने जापर कौ पॉइंट तुमको एक्स्ट्रा लिखिबार अछि, कौ पॉइंट तुमने केवल लाइन लिखले भी तुमने बुझी पार, से तुम उपर डिपेंड कर। ओके, हाँ, राजनीति सिद्धांत सांग माने चारटी ही मुख्य पार्ट रहिबो, मुख्य अंग रहिबो 1, 2, 3, 4। तो सांग माने पॉइंट 1 टाइम पूर्व क्लास डिस्कशन कर सारीचे, आई थिंक तुमने देखी थी जो न देखी सांग माने प्रथम देखनी और वीडियो को सिक्वेंस वाइज देख तुमको 100% बुझा पड़ो। ओके, आलोचना करवा राजनीति सिद्धांत राजनीति विज्ञान एक मंच पाठ। सांग माने देखु स्क्रीन उपरे सांग माने प्राचीन ग्रीस रु आरंभ हो वर्तमान युग पर्यंत राजनीति सिद्धांत इतिहास एक मौलिक और शाश्वत धारणा गुड़ अध्ययन कर अर्थ कौन ना सांग माने राजनीति सिद्धांत इतिहास मौलिक विचार और स्वच्छ धारणा गुड़िक पुरातन युग आनी जहाँ ग्रीस रु आरंभ हो वर्तमान युग पर्यंत चली आसुच्छे। आम से ही मौलिक शाश्वत धारणा गुड़िक अध्ययन करे और ताक ही नहीं राजनीति क्षेत्र में प्रयोग करूचे। सांग माने तुम्हारे एम सी क्यू हो पार क्वेश्चन जो राजनीति सिद्धांत कौन से मौलिक धारणा हो शाश्वत धारणा होता आम क्यों पाऊे सांग माने ताकि प्रथम आने ग्रीस रु ही पाई मैंने ग्रीस राजनीति रु एवं राजनीति सिद्धांत राजनैतिक घटनावली कौन प्रक्रिया कौन अनुष्ठान आम कहीपर सांग माने कौन एक प्रकृत राजनैतिक आचरण को दार्शनिक और नैतिक मानदंड अनुवर्ती कराई जहाँ आम राजनीति क्षेत्र में वर्तमान भी प्रयोग होग मैंने आगू प्रयोग हे। हाँ, किंतु स्थिति बदल क्षेत्र बदल सहित राजनीति सिद्धांत मानक मत बदल। तो सांग माने राजनीति मत कौन स्थिति कौन परिसर कौन एसबू क्लास हम डिस्कशन कर सारी। जदि भी कौन स्टूडेंट अच्छा जो मैंने डायरेक्ट स्किप करके क्लास को देखो तुमको मे भी अंडरस्टैंडिंग 100% नई पारे तो मुझे रिक्वेस्ट करी वीडियो को सिक्वेंस वाइज वन बाय वन देख 100% तुम माइंड में गोटे सिक्वेंस रुम माइंड में एका थर कहीपर गोटे नोट प्रिपेयर होकर रहीपर। आलोचना करवा नेक्स्ट पॉइंट नैतिक और मानव प्रवर्तक समस्या संबंध में आग्रही। तो सांग मैंने यहाँ मोस्ट इंपोर्टेंट पॉइंट तुमको ये चार्ट पॉइंट भितर टी ध्यान शुण स्लाइड रे सांग माने कौन लेखा अच्छी ना ऊपर लिखित विषय रे समस्त दार्शनिक माने प्लाटो को ठारु आरंभ करी मार्क्स पर्यंत तांको लिखित इतिहास पुस्तक मानक रे विश्लेषण करा जायछि एवं नैतिक और मानव प्रवर्तक मूल्यबोध रे विभिन्न प्रकार प्रश्न मन को आसे जमीति कि मु काहेकि राष्ट्र अनुगत स्वतंत्रता सीमा कौन होगा उचित बा कही परबा छन आलोचना करबा फर्स्ट पॉइंट पढ़ना। तापर नेक्स्ट पॉइंट राजनीति चिंताधारा इतिहास अध्ययन व्यतीत राजनीति सिद्धांत तत्वर नियम और पद्धति अनुसार स्वार्थ मुखा मनुष्य मानकर विषय तथ्य प्रदान करथाय। एई सब प्रमुख कारण राजनीति सिद्धांत केते गुड़िए चिंताधारा को जन्म देथाय जथा युक्तियुक्त मनोनयन सर्वसाधारण मनोनयन बा सामाजिक मनोनयन। तो सांग माने पॉइंट को मु टिके वर्तमान स्लाइड पर जहाँ भी लिखा अच्छे ताको आलोचना करुच्छी विश्लेषण करुच्छी ध्यानपूर्वक शुण। ओके, जो चाहिए तुमने मतलब नोट करपर। सांग माने राजनीति सिद्धांत कहीपरिया बृहत्तर भागरे नैतिक और मानव प्रवर्तक समस्या संबंधी विषयवस्तु संपर्क आग्रह कै मैंने कौन एर प्राक्टिकाली कौन लेखा न था केवल थियोरी को प्रयोग कराए कौन राजनीति क्षेत्र में तार विषयवस्तु संपर्क से कौन आग्रह प्रकाश करते जो थे से किसी सिद्धांत बाहर था किसी फैक्ट बाहर था किसी मैंने कहीपर कनक्लूजन आम बाहरी थाए। हाँ, सांग मैंने गोटे स्मॉल रिक्वेस्ट राजनीति सांग मैंने तुमने जो मैंने रखीच से पॉलिटिकल साइंस विषय तुमने आग्रह थी ताल तुमने यह चूज कर कहीं तुम जाच यह गोटे थियोरेटिकल पाठ ए कौन
କାହାଣୀ ନଥାଏ ତୁମମାନଙ୍କୁ ବୁଝିବା ପାଇଁ ଯେ ମହାତ୍ମା ଗାନ୍ଧୀ ଯାଇଥିଲେ ନାଟାଲ ସେଠି କ'ଣ ଦେଖିଲେ, ଏ ପ୍ରକାର ସାଙ୍ଗମାନେ କୌଣସି କାହାଣୀ ନାହିଁ, କୌଣସି ଏଜୁକେସନ୍ କିମ୍ବା ଇକୋନୋମି କ୍ଲାସ୍ ନୁହଁ, ତୁମମାନେ ବୁଝିପାରିବ କିନ୍ତୁ ସାଙ୍ଗମାନେ ବୁଝିପାରିବ ଯଦି ତୁମମାନେ ଅଣ୍ଡରଷ୍ଟାଣ୍ଡ ଲେବୁଲ ଟିକେ ତୁମର ଗେନ୍ କରିବା ପାଇଁ ହେଲେ ବିଷୟକୁ ବହିକୁ ଥରିଥର ପଢ଼ିବ। ଓକେ ସାଙ୍ଗମାନେ, ଯେମିତି କହିଲି ଯେ ମାନବ ପ୍ରବର୍ତ୍ତକ ଓ ନୈତିକ ସମସ୍ୟା ସମ୍ବନ୍ଧୀୟ ବିଷୟବସ୍ତୁ ସମ୍ପର୍କରେ ଆଗ୍ରହୀ, ଏହା ଅଧ୍ୟୟନର ଏକ ପୃଥକ ଧାରା, ସମ୍ପୂର୍ଣ୍ଣ ଗୋଟିଏ ଅଲଗା ଧାରା ଅଟେ। ସାଙ୍ଗମାନେ ଯଦି କୌଣସି ସାଉଣ୍ଡ ଆସୁଥିବ, ସରି ଫର ଦ୍ୟାଟ୍, କାହିଁକିନା କନଷ୍ଟ୍ରକ୍ସନ୍ର କାମ ଚାଲିଛି, ତେଣୁକରି ମୁଁ ଆଶା କରୁଛି ତୁମେ ମୋତେ କ୍ଷମା କରିଦେବ ଯଦି ବି କିଛି ବି ସାଉଣ୍ଡ, ମାନେ ବେଶୀ ସାଉଣ୍ଡ ତ ଆସୁନଥିବ, କୌଣସି ଦୁମ୍ଦାମ୍ ପଡ଼ିଲା ବେଳେ ସାଉଣ୍ଡ ଆସୁଥିବ, ସରି ଫର ଦ୍ୟାଟ୍। ଓକେ ଶୁଣ ସାଙ୍ଗମାନେ, ରାଜନୈତିକ ସିଦ୍ଧାନ୍ତ, ରାଜନୈତିକ ଚିନ୍ତାଧାରାର ମୌଳିକ ବିଚାର ଓ ଯେଉଁ ମୌଳିକ ଧାରଣାଗୁଡ଼ିକର ଫୁଙ୍କାନୁଫୁଙ୍କ ଭାବେ ବା କହିପାରିବା ଅତି ମାନେ ନିମ୍ନ ସ୍ତରରୁ ଆଲୋଚନା କରେ, ଅଧ୍ୟୟନ କରେ ଏବଂ ଅଧ୍ୟୟନ ସହିତ ଜଡ଼ିତ ରୁହେ। ଆମେ ଯଦି କହିବା ସାଙ୍ଗମାନେ, ପାରମ୍ପରିକ ଭାବରେ ଆମ ପୂର୍ବପୁରୁଷରୁ ଏହାକୁ ରାଜନୀତି ଚିନ୍ତାର ଇତିହାସ ବୋଲି କୁହାଯାଏ। ତ ସାଙ୍ଗମାନେ ମନେ ରଖିବ ଯେ କାହାକୁ ରାଜନୀତି ଚିନ୍ତାର ଇତିହାସ ବୋଲି କୁହାଯାଏ, ତୁମେ ଜାଣିପାରୁଥିବ। ଏବଂ ଯେଉଁଥିପାଇଁ କୁହାଯାଇଛି ଯେ ପ୍ଲାଟୋଙ୍କ ଠାରୁ ନେଇ ମାର୍କ୍ସ ପର୍ଯ୍ୟନ୍ତ କ'ଣ ହେଇଛି ନା, ସେ ଯେଉଁ ଯେପର୍ଯ୍ୟନ୍ତ ଆମର ଯେଉଁ ଦାର୍ଶନିକମାନେ ଅଛନ୍ତି, ଯେଉଁମାନେ ରାଜନୀତିଜ୍ଞ ଅଛନ୍ତି, ସେମାନେ ତାଙ୍କର ଲିଖିତ ଇତିହାସ ପ୍ରସିଦ୍ଧ ପୁସ୍ତକମାନଙ୍କରେ ଓକେ ଏହାର ବିଶ୍ଲେଷଣ କରିଛନ୍ତି, ଏହାକୁ ବର୍ଣ୍ଣନା କରିଛନ୍ତି, ଏହାକୁ ଉଲ୍ଲେଖରେ ସ୍ଥାନ ଦେଇଛନ୍ତି, ଯେହେତୁ ଏହା ରାଜନୈତିକ କାର୍ଯ୍ୟର ଲକ୍ଷ୍ୟ ଓ ମାଧ୍ୟମରେ ଅଧ୍ୟୟନ କରିଥାଏ। ସାଙ୍ଗମାନେ, ରାଜନୀତି ସିଦ୍ଧାନ୍ତ ସ୍ପଷ୍ଟ ଭାବରେ ଯଦି ଆମେ କହିବା, ଏକ ମାନେ ନୈତିକ ଓ ମାନବ ପ୍ରବର୍ତ୍ତକ ମୂଲ୍ୟବୋଧର ମାପକାଠି ପ୍ରୟୋଗ କରି ସମସ୍ୟାର ସମାଧାନ ପାଇବାକୁ ବ୍ୟଗ୍ର ହୋଇଥାଏ, ମାନେ ତରବରିଆ ଭାବରେ କୌଣସି ରାଜନୀତି କ୍ଷେତ୍ରରେ ତାହାକୁ ପ୍ରୟୋଗ କରାଯାଏ ତା'ର ଅର୍ଥ ପାଇବା ପାଇଁ, ତା'ର ଫଳାଫଳକୁ ଗ୍ରହଣ କରିବା ପାଇଁ। ଏମିତି ପ୍ରଶ୍ନଗୁଡ଼ିକ ଥାଏ ଯେମିତି, ମୁଁ କାହିଁକି ରାଷ୍ଟ୍ର ଅନୁଗତ ବା ରାଷ୍ଟ୍ରର ଯାହା ବି ମାନେ ଫାଇନାଲ୍ କରିବ ଯେ ଏହା ସହିତ ଯୁଦ୍ଧ ହେବ କିମ୍ବା ଆମେ ଏଇଠୁ ହିଁ ତେଲ ଆଣିବା କିମ୍ବା ମାନେ ଯେକୌଣସି ପ୍ରକାର ହେଉ, ତ ଆମେ କାହିଁକି ତାକୁ ମାନିବା, କାହିଁକି ଗ୍ରହଣ କରିବା, ସମାଜର ଉପଲବ୍ଧି କିପରି ଜନହିତରେ ବ୍ୟବହାର ହୋଇପାରିବ, ଏସବୁ ଯେଉଁ ପ୍ରଶ୍ନ ଆମର ମାଇଣ୍ଡରେ ଆସେ, ଯେମିତି ସ୍ୱତନ୍ତ୍ର ସୀମା କ'ଣ ହେବା ଉଚିତ, ଏସବୁ ରାଜନୀତି କ୍ଷେତ୍ରରେ ଆମମାନଙ୍କର ମନରେ ବହୁତ ପ୍ରଶ୍ନ ଆସେ। ଏବଂ ରାଜନୀତି ସିଦ୍ଧାନ୍ତରେ ଏହି ପରମ୍ପରାଗତ ପଦ୍ଧତିର ବ୍ୟବହାର ସାହିତ୍ୟିକଙ୍କ ସାମାଜିକ ଅନୁସରଣ ଭଳି କହିଲେ ଅତ୍ୟୁକ୍ତି ହେବ ନାହିଁ, ବା ଏମାନେ ଏକ ପ୍ରକାରର ରାଜନୀତି କ୍ଷେତ୍ରରେ ଥିବା ଅଗ୍ରଣୀ ଲୋକମାନେ, ଅଗ୍ରଣୀ ବ୍ୟକ୍ତିବିଶେଷମାନେ ହିଁ ଏହାକୁ ପ୍ରୟୋଗ କରିଥାନ୍ତି। ଆମର କୌଣସି ଅଧିକାର ନଥାଏ ଏସବୁର ପ୍ରୟୋଗ କରିବା ପାଇଁ, କିନ୍ତୁ ସେମାନଙ୍କ ହାତରେ ଆମେ ଦେଇଛେ ଶାସନଗତ ଅଧିକାର ଦେଇଛେ, ସେମାନେ ଚାହିଁଲେ ଆମକୁ ଶାସନ କରୁଛନ୍ତି ଏବଂ ସେମାନେ ଚାହିଁଲେ ମଧ୍ୟ ତାଙ୍କର ଶାସନ ନିଜେ ବନ୍ଦ କରିଦେଇପାରନ୍ତି, କିନ୍ତୁ ତାଙ୍କ ଜାଗାରେ କେହି ନା କେହି ଆସିବ ଯିଏ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ରାଜନୀତି କ୍ଷେତ୍ରରେ କ'ଣ ପ୍ରୟୋଗ କରାଯିବ, ଯେ କାହିଁକି ଆମେ ରାଷ୍ଟ୍ରର ଅନୁଗତ ରହିବା। ସାଙ୍ଗମାନେ, ପ୍ରାଥମିକ ସ୍ତରରେ କହିପାରିବା ଯେ ରାଜନୈତିକ ସିଦ୍ଧାନ୍ତି ମହାନ ଚିନ୍ତାନାୟକମାନେ କ'ଣ କହିଛନ୍ତି, ତା'ର ଅନୁସରଣ କରିବା, ତା'ର ବିଚାର ବିମର୍ଶ କରିବା, ତା'ର ଫ୍ୟାକ୍ଟକୁ ଆମେ କ'ଣ ୟୁଜ୍ଫୁଲ୍ କରିପାରିବା, କହିପାରିବା କୌଣସି କୌଣସି ରାଜନୈତିକ କ୍ଷେତ୍ରରେ ପ୍ରୟୋଗ କରିବା, ଏସବୁ ହେଉଛି ରାଜନୀତି ସିଦ୍ଧାନ୍ତର କର୍ତ୍ତବ୍ୟ କର୍ମ। ଏବଂ ପରବର୍ତ୍ତୀ ସ୍ତରରେ ସାଙ୍ଗମାନେ କ'ଣ ହୁଏ ନା, ସେମାନେ କିପରି ସ୍ୱମତ ପ୍ରତିପାଦନ କରିଛନ୍ତି ଏ ରାଜନୀତି ପ୍ରତି, ଏବଂ ସେମାନେ କିପରି ବୌଦ୍ଧିକ ପ୍ରସଙ୍ଗରେ କାର୍ଯ୍ୟ କରୁଥିଲେ, ସେସବୁର ମତ ଦେଇଥାନ୍ତି। କେଉଁମାନେ ନୈତିକ ଓ ମାନବ ପ୍ରବର୍ତ୍ତକ ସମସ୍ୟା ସମ୍ବନ୍ଧରେ ଆଗ୍ରହୀ, ମାନେ ମାନବ ପ୍ରବର୍ତ୍ତକ ଓ ନୈତିକ ମୂଲ୍ୟବୋଧର କାମ କରୁଥିବା, କହିପାରିବା ବିଚାର ବିମର୍ଶ କରୁଥିବା ରାଷ୍ଟ୍ରନୀତିଜ୍ଞମାନେ ବା ଚିନ୍ତାନାୟକମାନଙ୍କ କଥା କୁହାଯାଉଛି। ଏଭଳି ଅନେକ ପ୍ରଶ୍ନ ସେମାନେ ଅନୁସନ୍ଧାନ କରନ୍ତି ଯେ ଏମାନଙ୍କ ପାଖରେ ମତାମତ କ'ଣ ରହିଛି, ଏମାନେ କାହିଁକି ଏ ପ୍ରକାର ପ୍ରଶ୍ନ ମାଇଣ୍ଡରେ ଆସୁଛି, ସେମାନେ ଚିନ୍ତା କରିବାଟା ତାଙ୍କର ସ୍ୱାଭାବିକତା, କାହିଁକିନା ତାଙ୍କର କର୍ମ ହେଉଛି ସେ କ'ଣ କରିବେ ରାଜନୀତି କ୍ଷେତ୍ରରେ ବିଚାର ବିମର୍ଶ କରିକି ମାନେ ରାଜନୀତି କ୍ଷେତ୍ରକୁ ଏକ ସ୍ୱଚ୍ଛ ବା ସାବଲୀଳ ଏକ ସରଳ ଉପାୟ ପ୍ରଦାନ କରିବେ। ତ ସାଙ୍ଗମାନେ, ଏ ଭିତରୁ ଆମେ କ'ଣ ବୁଝିଲେ, ଯଦି ଆମର ସମ୍ପୂର୍ଣ୍ଣ ସାରାଂଶ ପାର୍ଟରୁ ବୁଝିବା, ତାହେଲେ କ'ଣ ବୁଝିବା ଦେଖିବା କ'ଣ ସାଙ୍ଗମାନେ, ନା ରାଜନୀତି ଚିନ୍ତାଧାରାରେ ଇତିହାସ ଅଧ୍ୟୟନ କରିବା କେବଳ ଉଚିତ କଥା ନୁହେଁ, ଯାହା ଇତିହାସ ଅଧ୍ୟୟନ କରିନେବା ରାଜନୀତି କ୍ଷେତ୍ରରେ କ'ଣ ହେଇଥିଲା ପୂର୍ବରେ, ଗ୍ରୀସ୍ରୁ ଆମେ କାହିଁକି ଗ୍ରହଣ କରୁଛେ, ଏସବୁ ପଢ଼ିଦେବା କେବଳ ରାଜନୀତି କ୍ଷେତ୍ରରେ ପ୍ରୟୋଗ କରିବା ହେଇପାରିବ ନାହିଁ। ତାକୁ ଛାଡ଼ିକି ରାଜନୀତି ସିଦ୍ଧାନ୍ତର ଅର୍ଥନୀତି ଭଳି ତତ୍ତ୍ୱ ଭଳି ତା'ର ଜ୍ଞାନକୁ କୌଣସି ଶାଖା ପ୍ରଶାଖାରୁ ଉପାଦାନ ଭାବରେ ଆହରଣ କରିବା, ସେ ନିୟମ ପଦ୍ଧତିକୁ ନିଜ ଅନୁସାରେ ସ୍ୱାର୍ଥନିଶ୍ୱାସ ମାନେ ମନୁଷ୍ୟ ନିଜ ସ୍ୱାର୍ଥନିଶ ହିସାବରେ ସ୍ୱାର୍ଥପରତା ହିସାବରେ ଆଚରଣ ବିଷୟରେ ନମୁନା ତିଆରି କରିବା, ତାକୁ ପ୍ରୟୋଗ କରିବା ଏବଂ ସେଥିରୁ କିଛି ଶିକ୍ଷା ଗ୍ରହଣ କରିକି ଅନ୍ୟମାନଙ୍କୁ ଶିଖାଇବା ବା କହିପାରିବା ରାଜନୀତି ସିଦ୍ଧାନ୍ତମାନଙ୍କୁ କିଛି ଆମେ ତଥ୍ୟ ପ୍ରଦାନ କରିବା ହେଉଛି କର୍ମ। ଏଇଟା ବିଲକୁଲ ନୁହଁ ଯେ ଆମେ ପଢ଼ିଦେବା ଗ୍ରୀସ୍ରେ ରାଜନୀତି ଚାଲିଥିଲା, ୟୁରୋପରେ ଏମିତି ରାଜନୀତି ଚାଲିଥିଲା, କେଉଁଠି ରାଜନୀତି ସିଦ୍ଧାନ୍ତମାନଙ୍କର ମତକୁ ବେଶୀ ଗୁରୁତ୍ୱ ଦିଆଯାଏ, କେଉଁଠି ରାଜନୀତିଜ୍ଞମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏ, କେଉଁଠି ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷକୁ ଅଧିକ ଗୁରୁତ୍ୱ ଦିଆଯାଏ, ସାଙ୍ଗମାନେ ସେମିତି କୌଣସି ବାଉଣ୍ଡେସନ ନାହିଁ। ଯେଉଁଠି ଯେଉଁ ପ୍ରକାର ରାଜନୀତି ଚାଲିଲା ସେଠି ସେ ପ୍ରକାରର ସିଦ୍ଧାନ୍ତ ପ୍ରୟୋଗ କରାଯାଇକି ରାଜନୀତି କ୍ଷେତ୍ରକୁ ଆଗକୁ ନିଆଯାଏ, ହଁ ନିରପେକ୍ଷ ରାଜନୀତିଜ୍ଞ କରାଯାଇଥାଏ, ଏଇଟା ମନେ ରଖିବା ଜରୁରୀ।
ତ ସାଙ୍ଗମାନେ ପାରମ୍ପରିକ ରାଜନୀତି ସିଦ୍ଧାନ୍ତ ମତଦାତା ଯେଉଁମାନେ ଅଛନ୍ତି, ଆମର ଯେଉଁମାନେ ରାଜନେତା ଅଛନ୍ତି, ପଲିଟିସିଆନ୍ ଅଛନ୍ତି, ନେତା ଅଛନ୍ତି, ଆମେ କହିପାରିବା ଯେମିତି ବଡ଼ ବଡ଼ ଆମର ଯେଉଁମାନେ କର୍ମୀ ଥାଆନ୍ତି କୌଣସି ବି ପଲିଟିକାଲି ପାର୍ଟିର ଏବଂ ଗୋଡ଼ାଣିଆ ବ୍ୟକ୍ତି ଥାଆନ୍ତି, ଅମଲାତନ୍ତ୍ର ଭଳି ଲୋକମାନଙ୍କର ଆଚରଣକୁ ସେମାନେ ଅନୁଧ୍ୟାନ କରିଥାନ୍ତି। ମାନେ ଲୋକମାନଙ୍କର ଆଚରଣ ରାଜନୀତି ପ୍ରତି ସେମାନେ କେଉଁଭଳି ଭାବରେ ବିତୃଷ୍ଣା ହେଉଛନ୍ତି, କେଉଁଭଳି ଭାବରେ ବିରକ୍ତ ଭାବ ପ୍ରକାଶ କରୁଛନ୍ତି, କେଉଁଭଳି ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି। ଯେମିତିକି ଆମେ ଦେଖିଛେ ଜଣେ ଯଦି ମନ୍ତ୍ରୀ ଆସିବ ତ ସାଙ୍ଗମାନେ କୌଣସି ମନ୍ତ୍ରୀ ହୁଅନ୍ତୁ, ମୁଁ କାହା କଥା ପର୍ଟିକୁଲାରଲି କହୁନି, ଜଣେ ମନ୍ତ୍ରୀ ଯିଏ ଆସୁଛନ୍ତି ସାଙ୍ଗମାନେ ମନ୍ତ୍ରୀକୁ ଦେଖିବା ପାଇଁ ଆମେ କହିପାରିବା ଶହ ଶହ ହଜାର ହଜାର ଲୋକ ସଂଖ୍ୟାରେ ଭିଡ଼ିବୁ। କ'ଣ ପାଇଁ ସାଙ୍ଗମାନେ? ଆମେ ତ ମନ୍ତ୍ରୀ ଦେଖିଗଲେ ଆମକୁ କିଛି ମିଳିବନି ଖାଇବା ପାଇଁ, କିନ୍ତୁ ସେ ଯେଉଁ ଅମଲାତନ୍ତ୍ର ପ୍ରୟୋଗ କରିକି ସେ ଯେଉଁ ରାଜନୀତି କ୍ଷେତ୍ରରେ ନିଜର ମାନେ ଜ୍ଞାନକୁ ପ୍ରୟୋଗ କରି ସେ ଯେଉଁ ବର୍ତ୍ତମାନ ପଦବୀରେ ଆସି ପହଞ୍ଚନ୍ତି, ବଡ଼ ବଡ଼ ପଦବୀ ଗ୍ରହଣ କରିଛନ୍ତି, ତାଙ୍କ ସାଙ୍ଗମାନେ ବସେଇ ଯାଇ ଆମେ, କିନ୍ତୁ ସେ ତାଙ୍କର ରାଜନୀତି କ୍ଷେତ୍ରର ଏକ୍ସପିରିଏନ୍ସକୁ ଅନୁଭୂତିକୁ ପ୍ରୟୋଗ କରୁଛନ୍ତି, ତାହେଲେ ଆମେ ତାଙ୍କୁ କ'ଣ ପାରକୁ ଆଣିଛେ ବା ଆମେ କହିପାରିବା ତାଙ୍କ କ୍ଷେତ୍ରରେ ସେ କ୍ଷମତା ଅଛି, ସେ ଚିନ୍ତାଶୀଳ ବ୍ୟକ୍ତି ସେମାନେ, ବା କହିପାରିବା ସେ ଚିନ୍ତାନାୟକ ବ୍ୟକ୍ତି ଯିଏ ଆମର ସମାଜକୁ ଆଗକୁ ନେବାର କ୍ଷମତା ତାଙ୍କ ପାଖରେ ରହିଛି। ତା ସହିତ ଆମେ ବି ତାଙ୍କୁ ବାଛିଛେ କ'ଣ ପାଇଁ ସାଙ୍ଗମାନେ? କାହିଁକିନା ଆମେ ତାଙ୍କ ପାଖରେ କିଛି ସମାଜପ୍ରତି, ରାଷ୍ଟ୍ରପତି, ଆମର ଏ ସୋସାଇଟି ପ୍ରତି କିଛି ଏମିତି ଗୁଣ ଦେଖିଛେ, ଏମିତି ମାନେ ତ୍ୟାଗ ଗୁଣ ଦେଖିଛେ, ଯେଉଁ ସକାଶେ ଆମେ ତାଙ୍କୁ ବାଛିଛେ। ତ ମୋତେ ପ୍ରଶ୍ନର ଉତ୍ତର ତୁମମାନେ କମେଣ୍ଟ ସେସନ୍ ଲେଖିକି ଦେବ, ଯେ କୌଣସି ପଲିଟିକାଲ ଲିଡ଼ର ଆସନ୍ତୁ, କୌଣସି ଚିଫ୍ ମିନିଷ୍ଟର ହୁଅନ୍ତୁ, କୌଣସି ହୋମ୍ ମିନିଷ୍ଟର ହୁଅନ୍ତୁ, ଆସିଲେ ଲୋକମାନେ ଏତେ ସଂଖ୍ୟକ ଭିଡ଼ କ'ଣ ପାଇଁ ହୁଅନ୍ତୁ? ତାଙ୍କୁ କିଏ ଡାକିବ ସାଙ୍ଗମାନେ? ଡକାଡକି ହେଲେ ସାଙ୍ଗମାନେ ପଲିଟିକାଲ ଲିଡ଼ର ପାଖର, ମୋ ହିସାବରେ ମୁଁ କୌଣସି ଦଳରେ ଅଛି, ନ୍ୟାସନାଲ୍ ଦଳରେ ଅଛି ସାଙ୍ଗମାନେ, ସେ ଦଳ ଲୋକ ଟିକେ ଆସିଲେ ବା ମନ୍ତ୍ରୀ ଆସିଲେ ମୁଁ ତାଙ୍କୁ ଦେଖା କରିଯିବି। କିନ୍ତୁ ଲୋକମାନେ ଯାଇକି ଦିନେ ଦୁଇ ଦିନ ପୂର୍ବରୁ ଝଗଡ଼ା ମଡ଼ା କରିକି ବାଡ଼ିଆ ପିଟା ହେଇ ସାଙ୍ଗମାନେ ବ୍ୟାରିକେଡ଼ ଫ୍ୟାରିକେଡ଼ ଭାଙ୍ଗିକି ଯେଉଁ ତାଙ୍କ ହେଲେ ହାତ ମିଳିବେ, ହାତ ଭଲେଇ ବୋଲି, ଏସବୁ କ'ଣ ପାଇଁ କରାଯାଏ? ଏହାର ଉତ୍ତର ଟିକେ ମୋତେ କମେଣ୍ଟ ସେକ୍ସନ୍ରେ ଲେଖିବ। ତୁମମାନଙ୍କର ବୟସ ହେଇଗଲାଣି, ତୁମମାନେ ଆସ୍ତେ ଆସ୍ତେ ମାନେ କଲେଜ ହଉ ବିଶ୍ୱବିଦ୍ୟାଳୟ ହଉ, ତୁମମାନେ ଆସ୍ତେ ଆସ୍ତେ କ'ଣ କରିବ? ସେଥିରେ ଅଂଶଗ୍ରହଣ କରିବ ରାଜନୀତିରେ। ତେଣୁକରି ମୋତେ ଖାଲି ଏତିକି କହିବ, ଲେଖିବ ଯେ ରାଜନୀତି କ୍ଷେତ୍ରରେ କ'ଣ ପାଇଁ ଆମେମାନେ ତାଙ୍କ ସହିତ ଅଧିକ ଆଟାଚମେଣ୍ଟ ରହିବାକୁ ଟ୍ରାଏ କରୁ। ଯେମିତି ବେଳେବେଳେ ଆମେ କହିଥାଉ ଯେ ମୋ ଦାଦାଙ୍କର ବଡ଼ ଭାଇର ପୁଅ ସେ ବର୍ତ୍ତମାନ ଅଛି ପଲିଟିକାଲ ଲିଡ଼ର, ମୋ ବାପାଙ୍କର ମଉସାଙ୍କ ସାଙ୍ଗ ସିଏ ଅଛି ବର୍ତ୍ତମାନ ମନ୍ତ୍ରୀ। ସାଙ୍ଗମାନେ ଏମିତି କହିବାର ଆମର କ'ଣ ମିଳିଥାଏ ସେର ଯେଉଁ ସେଇ କଥାର ମୋତେ ମାନେ ଆନ୍ସର୍ ତୁମମାନେ କମେଣ୍ଟ ସେକ୍ସନ୍ରେ ଲେଖିବ। ଓକେ, ମୁଁ କ'ଣ କହିଲି ବୁଝିପାରିଲ ନା? ଓକେ, ସେଥିପାଇଁ ସାଙ୍ଗମାନେ କୁହାଯାଏ ଯେ ରାଜନୀତି ସିଦ୍ଧାନ୍ତ ଆମର କ'ଣ କଥା, ଯୁକ୍ତିଯୁକ୍ତ ମନୋନୟନ ଓ ସର୍ବସାଧାରଣ ମନୋନୟନ ଓ ସାମାଜିକ ମନୋନୟନ ଭଳି ଗୁଡ଼ାଏ ଧାରାକୁ ଜନ୍ମ ଦେଇଥାଏ। ମାନେ ଆମେ କହିବା ଯେ ରାମ ଆଜି କହିପାରିବା ଯେମିତି କୌଣସି ଫାଉଣ୍ଡେସନର ମନ୍ତ୍ରୀ ହେବ ବା କହିପାରିବା ପ୍ରେସିଡ଼େଣ୍ଟ ହେବ, ଆପରେ ଯୁକ୍ତି ଚାଲିବ। ଯୁକ୍ତି ଯଦି ନ କରିପାରିବେ ସାଙ୍ଗମାନେ, ତାହେଲେ ରାଜନୀତି କ୍ଷେତ୍ରରେ ଆମେ କେମିତି କରିପାରିବା? ଆଉ ଗୋଟେ ସର୍ବସାଧାରଣ ମନୋନୟନ ମାନେ ରାମ ପ୍ରେସିଡ଼େଣ୍ଟ ହେବ, ଆପରେ ସର୍ବସାଧାରଣଙ୍କର ମତାମତ କ'ଣ, ସେମାନେ ତାଙ୍କୁ ଲୁଚିକି ଆସିକି ମତ ଦେଇକି ଯିବେ। ଆଉ ଗୋଟେ ସାମାଜିକ ମନୋନୟନ, ଆମେ କୌଣସି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଭୋଟ କରିପାରିବାନି, କିନ୍ତୁ ସମାଜରେ ଲୋକମାନଙ୍କଠୁ ବୁଝିକି ତାଙ୍କର ହାବଭାବ ଜାଣିକରି ତାଙ୍କର ଚାଲିଚଳନ ହାବଭାବରେ ଆମେ ଜାଣିପାରିବା ଯେ ଇଏ ହେଉଛନ୍ତି କ'ଣ ପ୍ରକୃତ ବ୍ୟକ୍ତି। ଏ ତିନୋଟି ପ୍ରକାର ମଧ୍ୟ ଗୁଡ଼ାଏ ଧାରା ଜନ୍ମ ନେଇଥାଏ ଆମେ କୌଣସି ରାଜନୀତି କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ। ମାନେ ଆମେ କହିପାରିବା ସାଙ୍ଗମାନେ, କୌଣସି ବ୍ଲକ୍ରେ କିଏ ସେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁମାନେ ଅଛନ୍ତି MLA, ଆମର ଆଦରଣୀୟ ବିଧାୟକ ଯିଏ ବି ଥାନ୍ତୁ, ତ ସାଙ୍ଗମାନେ ସିଏ ପ୍ରାର୍ଥୀ ହେବେ ନା ନାହିଁ ତାହା ପ୍ରମାଣ କରିବା ପାଇଁ, ତାହାକୁ ମାନେ ଫୁଲଫିଲ୍ କରିବା ପାଇଁ କିଛି ମାତ୍ରାରେ ହସ୍ତକ୍ଷେପ ଦରକାର। କ'ଣ? ବାଲିକୁଦା ହଉ ସାଙ୍ଗମାନେ, ଜଗତସିଂହପୁର ଆମେ କହିପାରିବା, ମୁଁ ଡିଷ୍ଟ୍ରିକ୍ଟ କଥା କହୁଛି, ଆମେ କହିପାରିବା କେଉଁଝର, ପୁରୀ, କଟକ, ଭୁବନେଶ୍ୱର, ଯେଉଁଠି ହଉ ସାଙ୍ଗମାନେ, ସବୁ କ୍ଷେତ୍ରରେ ଆମେମାନେ ଏ ପ୍ରକାର ମତବାଦକୁ ବେଳେବେଳେ ଦେଖିବାକୁ ପାଇଥାଉ। ଓକେ ସାଙ୍ଗମାନେ, ତ ଭୁଲରେ ବି ପାଟିରୁ ବାହାରି ଗଲାଣି ମୋ ନିଜ ମାନେ ଅଞ୍ଚଳ ନାଁ, ସରି ଫର ଦ୍ୟାଟ୍, ଛାଡ଼ ଯାହା ବି ହଉ, ତ ସାଙ୍ଗମାନେ ମାନେ ସେଥିପାଇଁ ରାଜନୀତି ସିଦ୍ଧାନ୍ତମାନେ ଯୁକ୍ତିଯୁକ୍ତ ମନୋନୟନ, ସର୍ବସାଧାରଣ ମନୋନୟନ, ସାମାଜିକ ମନୋନୟନ ଭଳି ଗୁଡ଼ାଏ ଧାରାକୁ ଜନ୍ମ ଦେଇଥାନ୍ତି, ଯେଉଁଥିରେ ରାଜନୀତି କ୍ଷେତ୍ରରେ ଛୋଟ ମୋଟ ମାନେ ଅତି କହିପାରେ ସାମାନ୍ୟ ସ୍ତରର କ'ଣ ଆମର ଚୟନ ପାଇଁ ସାମାନ୍ୟ ସ୍ତରର ଆମେ ସାଙ୍ଗମାନେ ଯେଉଁଟା ଆମେ କହିପାରିବା ଭୋଟିଂ ପାଇଁ ଏସବୁର ପ୍ରକାରର ବ୍ୟବହାର କରାଯାଇଥାଏ। ଆଉ ସାଙ୍ଗମାନେ ବୁଝିପାରିଲ କେଉଁ କଥା ମୁଁ କହିଲି? ଇମ୍ପୋର୍ଟାଣ୍ଟ ପଏଣ୍ଟ ସାଙ୍ଗମାନେ, ଅତିରୁ ଅତି ଇମ୍ପୋର୍ଟାଣ୍ଟ କେଉଁ ପଏଣ୍ଟଟା? ନୈତିକ ଓ ମାନ ପ୍ରବର୍ତ୍ତକ ସମସ୍ୟା ସମ୍ବନ୍ଧରେ ଆଗ୍ରହୀ ସେ ରାଜନୀତିଜ୍ଞ ହୁଅନ୍ତୁ, ରାଜନୀତି ଚିନ୍ତାନାୟକ ହୁଅନ୍ତୁ, ପ୍ଲାଟୋଙ୍କ ଠାରୁ ମାର୍କ୍ସ ପର୍ଯ୍ୟନ୍ତ ସେମାନେ ଏହି ଇତିହାସ ପୁସ୍ତକମାନଙ୍କରେ ଏହାକୁ ବିଶ୍ଳେଷଣ କରିଛନ୍ତି। ଓକେ, ଏ ଛୋଟ ଛୋଟ ପଏଣ୍ଟକୁ ବହୁତ ଗୁରୁତ୍ୱ ଦେଇଛନ୍ତି, ଯାହା ଆମର ବର୍ତ୍ତମାନ ଯୁଗରେ ମଧ୍ୟ କାମରେ ଆସୁଛି। ଏବଂ ଲାଷ୍ଟ ପଏଣ୍ଟ ସାଙ୍ଗମାନେ, ଆପରେ ଆମେ ଡିସ୍କସନ୍ କରିବା ରାଜନୀତି ସିଦ୍ଧାନ୍ତର ପରିସର, କିନ୍ତୁ ଲାଷ୍ଟ ପଏଣ୍ଟ ରହିଲା ସ୍କ୍ରିନ୍ ଉପରେ ଦେଖିପାରୁଥିବ, ଏହା କଦବା ରକ୍ଷଣଶୀଳ ମୂଲ୍ୟବୋଧର ସପକ୍ଷରେ କହେ, ଆଲୋଚନା କରିବା। ଦେଖ ସାଙ୍ଗମାନେ, ରାଜନୀତିଜ୍ଞମାନେ ସେମାନଙ୍କର ସମର୍ଥକଙ୍କ ବିଶ୍ୱାସ ସହିତ ସମ୍ପୂର୍ଣ୍ଣ ନିରପେକ୍ଷ ଚିନ୍ତାଧାରା ସହିତ, ବିଚାରଧାରା ସହିତ ରାଜନୀତିରେ ଓହ୍ଲାଇଥାନ୍ତି ବା ରାଜନୀତି କ୍ଷେତ୍ରକୁ ଓହ୍ଲାଇଥାନ୍ତି। ଏବଂ ରାଜନୀତି ସିଦ୍ଧାନ୍ତର ବ୍ୟକ୍ତିକୈନ୍ଦ୍ରିକ ଓ ଅହଂ ସପକ୍ଷ ଧାରଣାର ଉପସ୍ଥିତ ଯୋଗୁଁ କ୍ଷମତାଶୀଳ ମୂଲ୍ୟବୋଧ ଏହା ମୂଳସୂତ୍ର ପତିତ ହୁଏ। ମାନେ କ'ଣ ଜଣାପଡ଼େ ସାଙ୍ଗମାନେ?
ଯେତେବେଳେ ସମର୍ଥକଙ୍କ ବିଶ୍ୱାସ, ଯେମିତିକି ଆମେମାନେ ଗେନ୍ସ କରିପାରିବା, ମାନେ ତୁମମାନଙ୍କର ସେଠି ସାଙ୍ଗମାନେ ଉପଯୁକ୍ତ ବୟସ ହୋଇଗଲାଣି, ସୁଟେବୁଲ୍ ତୁମମାନେ ହୋଇଗଲଣି, ଯେ ଆମେ କହିପାରିବା ଯେ ଓଡ଼ିଶାରେ ବର୍ତ୍ତମାନ ନେକ୍ସଟ କେଉଁ ପାର୍ଟି ଅଛି ସାଙ୍ଗମାନେ, ତ ରାଜନୀତିର ସମ୍ପୂର୍ଣ୍ଣ ଭାବରେ ଆମେ ବିଚାର ବିମର୍ଶ କରିପାରିବା ଖୋଲାଖୋଲି, କାହିଁକିନା ଆମେମାନେ ରାଜନୀତିର ଛାତ୍ରଜାତିର ଅଟେ। କେଉଁ ଦଳ ରାଜନୀତିରେ ସକ୍ରିୟ ରହିବ, କେଉଁ ଦଳ ଶାସନଭାର ଗ୍ରହଣ କରିବ, ଆମେମାନେ ମଧ୍ୟ ଗେସ୍ କରିକି କହିପାରିବା, ମାନେ ଯେଉଁ ଧାରଣା ଆମମାନଙ୍କର ଆସିବ ସୋସାଇଟିରୁ ସେଥିରେ ମଧ୍ୟ ଆମେ କହିପାରିବା। ସେଥିପାଇଁ କୁହାଯାଏ ସାଙ୍ଗମାନେ ସମର୍ଥକଙ୍କ ବିଶ୍ୱାସ ସତ୍ୟ ଏବଂ ଏହାର ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ନିରପେକ୍ଷ ବିଚାରଧାରା ସହିତ ରାଜନୀତି ସିଦ୍ଧାନ୍ତର ବ୍ୟକ୍ତିକୈନ୍ଦ୍ରିକ ଓ ଅହଂ ସପକ୍ଷରେ ଚିନ୍ତାଧାରା ଦର୍ଶାଏ, ଯେଉଁଥିରେ ଆମର ଧାରଣାରେ ଉପସ୍ଥିତ ହୋଇଯାଏ ଯେ କ୍ଷମତାଶୀଳ ମୂଲ୍ୟବୋଧ ଏବଂ ଏହାର ମୂଳସୂତ୍ର ପ୍ରତୀତ, ମାନେ ମୂଳସୂତ୍ର ମାନେ କହିଲେ ସାଙ୍ଗମାନେ କେଉଁ ଦଳର ମୂଳସୂତ୍ର ବା କ୍ଷମତା ଅଛି, ଯାହା ଏ ସମାଜରେ ବର୍ତ୍ତମାନ କ'ଣ, ଏ ସୋସାଇଟିରେ ବର୍ତ୍ତମାନ ଏଇ ମାନେ ବିଧାନସଭା ମଣ୍ଡଳୀ ହେଉ, ସାଙ୍ଗମାନେ କୌଣସି ଲୋକସଭା ମଣ୍ଡଳୀ କିଏ ଜିତିବ, କିଏ ହାରିବ, କିଏ ଶାସନଭାର ଗ୍ରହଣ କରିବ, ଏସବୁର ସାଙ୍ଗମାନେ ଆମେ ଗୋଟେ ଗେସ୍ ପଏଣ୍ଟ ଲଗାଇ ପାରିବା, ସେ କଥା କୁହାଯାଉଛି। ସାଙ୍ଗମାନେ ଆଜିର ଏଇ ଯେଉଁ ଚାରିଟି ପଏଣ୍ଟରେ ତୁମମାନଙ୍କୁ ମେନ୍ଲି ସେକେଣ୍ଡ ଏବଂ ଥାର୍ଡ଼ ପଏଣ୍ଟରୁ ଟିକିଏ ଧ୍ୟାନ ଦେବାକୁ ପଡ଼େ। ସେକେଣ୍ଡ ପଏଣ୍ଟରେ ସାଙ୍ଗମାନେ କିଛି ବି ନୋଟ୍ସ ନାହିଁ, କିନ୍ତୁ ପଏଣ୍ଟ ଇମ୍ପୋର୍ଟାଣ୍ଟ ଏବଂ ଥାର୍ଡ଼ ପଏଣ୍ଟ ଅତିରୁ ଅତି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସାଙ୍ଗମାନେ ନଜର ପକାଇବା ଏବଂ ସମ୍ପୂର୍ଣ୍ଣ ରୂପରେ କ୍ଲାସ୍କୁ ପ୍ରାକ୍ଟିସ୍ କରିବା, ତାହେଲେ ତୁମମାନଙ୍କର ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରିବ। ନେକ୍ସଟ ପଏଣ୍ଟରେ ଡିସ୍କସନ୍ କରିବା ସାଙ୍ଗମାନେ ରାଜନୀତି ସିଦ୍ଧାନ୍ତ ଓ ପରିସର। ସାଙ୍ଗମାନେ ଆର୍ଟସ ଯେଉଁମାନେ ଷ୍ଟୁଡେଣ୍ଟ ଅଛ ସେମାନଙ୍କ ପାଇଁ ତ ଜାଣିଛ, ଅଲରେଡ଼ି ଆମମାନଙ୍କର ଏଜୁକେସନ୍, ଇକୋନୋମିକ, MIL, ଇଂଲିଶ, ପଲିଟିକାଲ, ହିଷ୍ଟ୍ରି ଏସବୁର କ୍ଲାସ୍ କଣ୍ଟିନ୍ୟୁ ଅଲରେଡ଼ି ଚାଲିଛି। ସମୟ ସାଙ୍ଗମାନେ ମୁଁ ଦେଖୁଥିଲି କି ଯେ ମୁଁ ତ କହୁଛି ବର୍ତ୍ତମାନ ସାଙ୍ଗମାନେ ମୋତେ 2 ମିନିଟ୍ ସମୟ ଦିଅ, ଯେ 90% ଆମମାନଙ୍କର ଯେଉଁ ଭିୟୁ ଆସୁଛି ମୋର, ତାହା ସାଙ୍ଗମାନେ ସର୍ଚ୍ଚରେ ଆସୁଛି ଏବଂ 90% ଭିୟୁ ଅନସବସ୍କ୍ରାଇବ୍ରେ ଆସୁଛି। ତ ଆଇଦର ତୁମମାନେ ଭିଡ଼ିଓ ଦେଖୁଛ ସବସ୍କ୍ରାଇବ୍ କରିନ, କିମ୍ବା ଯେଉଁମାନେ ସବସ୍କ୍ରାଇବ୍ କରିଛ ସେମାନେ ଭିଡ଼ିଓ ଦେଖୁଛ ସବସ୍କ୍ରାଇବ୍ କରିବାକୁ ଚାହୁଁନ, ମାନେ ଭିଡ଼ିଓ ଲାଇକ୍ କରିବାକୁ ଚାହୁଁନ। ସେମାନେ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କର ଭିଡ଼ିଓକୁ, କାହିଁକିନା ତୁମମାନେ ଚ୍ୟାନେଲ୍କୁ ତୁମମାନଙ୍କର ବେନିଫିଟ୍ କ୍ଲାସ୍ କରାଯାଉଛି, ତୁମମାନଙ୍କର ରିକ୍ୱେଷ୍ଟରେ ତୁମମାନଙ୍କର ବେନିଫିଟ୍ ପାଇଁ ସାଙ୍ଗମାନେ କ୍ଲାସ୍କୁ ପ୍ରୋଭାଇଡ଼ କରୁଛି, ବହୁତ ପରିଶ୍ରମ ସେ ଅଲଗା କଥା। ତୁମମାନଙ୍କର ଗୋଟେ ଗୋଟେ ଲାଇକ୍, ତୁମମାନଙ୍କୁ ଗୋଟେ ଗୋଟେ ସେୟାର୍ ମୋତେ ସାଙ୍ଗମାନେ ମୋ ପାଉଣା ଦେଇପାରିବ। ରିକ୍ୱେଷ୍ଟ କରିବି ସାଙ୍ଗମାନେ ମୋର ସେକେଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ସେଥିରେ ତୁମମାନଙ୍କର ଇଂଲିଶ ନଲେଜ୍କୁ ଷ୍ଟ୍ରଙ୍ଗ୍ କରିପାରିବ। ଓକେ, ରହୁ ସାଙ୍ଗମାନେ, ବହୁତ ଧନ୍ୟବାଦ, ଜୟ ହିନ୍ଦ।